पृथ्वी जदि केବେ ଧ୍ୱଂସ ହେବ ନା ତ ଏହାର କାରଣ ଚାଇନା ହିଁ ହେବ। ଚାଇନାର ପ୍ୟାଟର୍ନ ତ ଦେଖନ୍ତୁ ସାଙ୍ଗମାନେ, 2003 ମସିହାରେ ସାର୍ସ ଭାଇରସ, ତାହା ବି ଚାଇନାର କାରଣରୁ। 2013 ମସିହା H7N9 ଭାଇରସ, ତାହା ବି ଚାଇନା କାରଣରୁ। ଆଉ 2020ରେ କରୋନା ଭାଇରସ, ତାହା ବି ଚାଇନା କାରଣରୁ। ଆଉ ଏବେ 2025 HMPV ଭାଇରସ, ଏହା ବି ଚାଇନାର କାରଣରୁ। କାହିଁକି ଚାଇନା କାରଣରୁ ଏତେ ଭାଇରସ ବାହାରୁଛି? କାହିଁକି ନା ସେଠାକାର ଲୋକ ଛୋଟ ମୋଟ କୀଟ ପତଙ୍ଗ ଜୀବଜନ୍ତୁ କାହାକୁ ବି ଛାଡ଼ନ୍ତି ନାହିଁ, ସମସ୍ତଙ୍କୁ ଖାଇଛନ୍ତି। ତାହା ବି ଏତେ ଖତରନାକ ତରିକାରେ ଆପଣମାନେ ଦେଖିଥିବେ ୟୁଟ୍ୟୁବ ଭିଡ଼ିଓରେ, ସୋସିଆଲ ମିଡ଼ିଆରେ। ସବୁ ଦେଶରେ ମାଂସାହାରୀ ଅଛନ୍ତି, କିନ୍ତୁ ଏତେ ମାତ୍ରାରେ ନୁହନ୍ତି ଯେ କଞ୍ଚା ବି ଖାଇଦେବେ। ଆଉ ବର୍ତ୍ତମାନ ଯୋଉ HMPV ଭାଇରସ ବାହାରିଛି, ତାହାର ପରିଣାମ ବି 2001 ମସିହାରେ ବାହାରିଥିଲା। 2001 ମସିହାରେ କେତେ ଜଣଙ୍କୁ ଆଟାକ ବି କରିଥିଲା, କିନ୍ତୁ ତାର ଭ୍ୟାକ୍ସିନ ଏବେ ଯାଏଁ ବାହାରି ନାହିଁ। 2025 ହେଲା, ଦୀର୍ଘ 20-25 ବର୍ଷ ହବାକୁ ଯାଉଛି। ବେଶୀ ମାତ୍ରାରେ ମାଂସ ଖାଇବାର ଅର୍ଥ ନୁହେଁ ଯେ ସେଇ ଜାଗାକୁ ବେମାର ହବ ହିଁ ହବ, ଭାଇରସ ବାହାରିବ। କିନ୍ତୁ ଏତେ ମାତ୍ରାରେ ଖାଇବା କଣ ମଣିଷ ପୁଣିଆର ଥାଏ? ସବସ୍କ୍ରାଇବ ଆଉ ଲାଇକ୍ କରିକି ଯିବେ।